ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ଆଉ କେନ୍ତା ଅଛନ୍ ସଭି? ଆଶା କରୁଛେ ବୁଲି ଯିବେ ବୋଲି, ଆଉ ମୁଁ ବି ଭଲି ଅଛେ। ତ ଚାଲନ୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ନିଶା ଆଉ ସୁଇଟି କେନ୍ତା ହଉଛନ୍ ଦେଖୁନ୍, ହସି ହସି ଗଡ଼ି ଯିବେ ମାନେ ଯେନ୍ତା ହଉଛନ୍। ସୁଇଟିରେ ଦେଖୁନ୍, ଡ୍ରେସ୍ ନାଇଁ ଥିଲା ବାହାରେ କିଛି ନାଇଁ ପିନ୍ଧବା, ଡ୍ରେସ୍ ପିନ୍ କହିଲେ ନାଇଁ ଗରମ ଲାଗୁଛି ବୋଲୁଛି। ଏମାନେ ସବୁବେଳେ ଏନ୍ତା ହେଉଛି ସ୍ୱର୍ଣ୍ଣ ଘରେ ଥିଲେ। ସୁଇଟି ଯଦି ସ୍କୁଲ୍ ଯିବା ବେଲେ ନିଶା ଚୁପ୍ ପଡ଼ିକି ନଥିବା, ଦୁଷ୍ଟ ନିହୁଏ। ଆଉ ସୁଇଟି କେନ୍ତା ଘରକେ ଆଇଗଲା ବେଲେ ଦୁଇ ଜଣ ମିଶିକିନା ପୁରା ମୁଡ଼ ଖରାପ କରିଦେସନ୍, ଏତେ ଦୁଷ୍ଟ ଏତେ କହନ। ତ ଫ୍ରେଣ୍ଡସ୍, ଇ ଦୁଇ ଭଉଣୀ ବୁଝିଥିଲେ ବଢ଼ିଆ ସେ ଖେଲସନ୍, ଆଉ ନାଇଁ ହେଲେ ପିଟା ମରା ହେଇଯାସନ୍ ଯେ ନାଇଁ କହନା। ପୁରା ବହୁତ ଦୁଷ୍ଟ ସୁଇଟି ଟିକେ ଦୁଷ୍ଟଟା, ସେ ଛୁଆକେ ଖାଲି ପିଟୁଥିସି ନ ସବୁବେଳେ, ସେ ବଡ଼ ହେଲାନ ଫିର୍ ବି ଟିକେ ବୁଦ୍ଧି ସୁଧି ନାଇଁ। ଆଉ ପାଠ ପଢ଼ ବୋଇଲେ ସବୁବେଳେ କାନ୍ଦବା, ଖାଲି ସ୍କୁଲ୍ ଯିବାକେ ଆଗ ହେଲେ ଘରେ ପଢ଼ବାର୍ ଲାଗି ନାଇଁ, ଘରେ ପଢ଼ମି ପଢ଼ ବୋଇଲେ ମନା କରସି, ନାଇଁ ପଢ଼େମି ସ୍କୁଲରେ ପଢ଼ମି ଖାଲି ବସି। ସ୍କୁଲରେ ଯେନ୍ ସ୍କୁଲ ଇଂଲିଶ ମିଡ଼ିୟମ ହଉ କି ଓଡ଼ିଆ ମିଡ଼ିୟମ ହଉ କି ଯେନ୍ ସ୍କୁଲରେ ବି ଯେତେ ଦାମୀ ସ୍କୁଲରେ ବି ପଢ଼ୁ, ସ୍କୁଲ ଘରେ ଯଦି ନାଇଁ ପଢ଼ବା ବୋଇଲେ କେମିତିକି ନା ଜାଣବା, ଖାଲି ସ୍କୁଲରେ ପଢ଼ବା ଆଉ ଘରେ କିଛି ନାଇଁ ପଢ଼ବା ବୋଇଲେ କେମିତିକି ନା ସେ ପଢ଼ି ଭଲ ପାଠ ଜାଣବା। ଆଉ ଇଟାକେ ଏବେ କା କା ପଢ଼େଇ ଦେଇକିନା 5 ମିନିଟ୍ ପରେ ସେଟା ପଚାରିଲେ ସେ ଭୁଲି ଯାଇଛି, ନାଇଁ ଜାଣେ ସେଟା। ତ କାଣା କରବ, କହି କହି ଥକି ଯାଇସି। ବାକି ପ୍ରାୟ ଟାଇମ୍ ମୁଇଁ ନାଇଁ ପଢ଼ା ତାହାକେ, ସେ ତାର ବାପା ଆଇଲେ ଯେ ସନ୍ଧ୍ୟାରେ ସେ ପଢ଼୍ସି, ମୋର ମୁଡ଼ ସବୁବେଳେ ଗରମ ପଡ଼େସି, ସେଥିଲାଗି ମୁଇଁ ନାଇଁ ପଢ଼ା ତାହାକେ। ମୋତେ ଉଲ୍ଟା ପ୍ରଶ୍ନ ପଚାରସି, ତୁମେ ମ୍ୟାଡ଼ାମ୍ କେ ମୋର ସାର୍ କେଁ ଯେ ମୋତେ ପଢ଼ୁଛ ହେନ୍ତା କହିସି। ତ କେତେ ବୁଝା ଆମେ ବୁଝେଇ ବୁଝେଇ ହାରିଗଲି, ନାଇଁ ବୁଝେଇଥିଲା ମୁଁ କେବେ ନାଇଁ କହିଥାଏ। ତା ବାପା ଲେଖା ସେ ପଢ଼ସି। ତ ଫ୍ରେଣ୍ଡସ୍, ଇଟା ନିଶାକେ ଦେଖୁନ୍, ସକାଳୁ ଉଠିକିନା ଏଇଟା ସେ ଖେଲୁଛି, ସେ ତାର ମୁଣ୍ଡରେ ହେନ୍ତା ଖେଲୁଥିବା, ଭୋକ କଲେ ଖାଲି କାନ୍ଦୁଛି, ବହୁତ ସେ କଥା କହିନି ଜାଣିବା ତାର ଲାଗି ସେ କାନ୍ଦୁଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ କେ ଯେନ୍ମାନେ ନୂଆ ପୁରୁଣା ଯେନ୍ମାନେ ନୂଆ ନୂଆ ଯୋଡ଼ୁଛନ୍ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଉ ଆଗେର ବ୍ଲଗ୍କେ ଏକ୍ସପିରିଏନ୍ସ କରୁଛେ, ଦେଖା ମାଫି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଥ୍ୟାଙ୍କ ୟୁ ଫର୍ ୱାଚିଂ।